Welcome to BKB Education. ଆସନ୍ତୁ ଜାଣିବା ଭାରତ ସମ୍ବିଧାନର ବଛା ବଛା 20ଟି ପ୍ରଶ୍ନର ଉତ୍ତର। 1, ଭାରତରେ ସାଧାରଣତଃ କେଉଁ ପ୍ରକାର ଶାସନ ପ୍ରଚଳିତ? ଭାରତରେ ସାଧାରଣତଃ କେଉଁ ପ୍ରକାର ଶାସନ ପ୍ରଚଳିତ? ଗଣତାନ୍ତ୍ରିକ ଶାସନ। 2, ଭାରତର ଶାସନ ମୁଖ୍ୟ କିଏ? ଭାରତର ଶାସନ ମୁଖ୍ୟ ରାଷ୍ଟ୍ରପତି। 3, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବର୍ତ୍ତମାନ ଭାରତର ଜନସଂଖ୍ୟା କେତେ? ବର୍ତ୍ତମାନ ଭାରତର ଜନସଂଖ୍ୟା 136 କୋଟି। 5, ଭାରତ ସମ୍ବିଧାନର ଜନକ କିଏ? ଭାରତ ସମ୍ବିଧାନର ଜନକ ଡକ୍ଟର ବି ଆର୍ ଆମ୍ବେଦକର। 6 ନମ୍ବର, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଉତ୍ତର, 10 ବର୍ଷରେ। ନମ୍ବର 7, ପ୍ରଥମେ କେବେ ଜନଗଣନା ଆରମ୍ଭ ହୋଇଥିଲା? ପ୍ରଥମେ କେବେ ଜନଗଣନା ଆରମ୍ଭ ହୋଇଥିଲା? 1881 ମସିହାରେ। ନମ୍ବର 8, ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ରହିଛି? ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ରହିଛି? ଉତ୍ତର, ଦୁଇଟି। ପ୍ରଶ୍ନ 9, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା 545। ନମ୍ବର 10, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର, 250। ନମ୍ବର 11, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି ବାଚସ୍ପତି। ନମ୍ବର 12, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର, ରାଷ୍ଟ୍ରପତି। ନମ୍ବର 13, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନମ୍ବର 14, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ନମ୍ବର 15, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ନମ୍ବର 16, ଭାରତର ପ୍ରକୃତ ଶାସନକର୍ତ୍ତା କିଏ? ଭାରତର ପ୍ରକୃତ ଶାସନକର୍ତ୍ତା ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ନମ୍ବର 18, ଭାରତର ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥାର ନାମ କ'ଣ? ଭାରତର ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥାର ନାମ ସୁପ୍ରିମକୋର୍ଟ। ନମ୍ବର 19, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ରହିଛି? ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ରହିଛି? ତିନୋଟି। ଭାରତର ଜାତୀୟ ପତାକାର ନାମ କ'ଣ? ଭାରତର ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା ପତାକା। Thanks for watching. ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।